ନମସ୍କାର, ଜୟ ମା ତାରିଣୀ। ଭିଡ଼ିଓଟି ଆରମ୍ଭ କରୁଛି ଆଜି କଳସ ଯାତ୍ରା ଠାରୁ। ମୁଁ ଘରକୁ ଯେଉଁ ଯାଇଥିଲି, ଆମ ତାରିଣୀ ମନ୍ଦିର ପ୍ରତିଷ୍ଠା ଥିଲା, ତ ସେଥିପାଇଁ ଆମେ ଗାଁକୁ ଯାଇଥିଲୁ। ସକାଳୁ ତ ଫୁଲ ସଜାସଜି ଦେଖିଥିଲେ ଆପଣ। ସରିଲା ପରେ ସକାଳୁ ବାହାରି ଯାଇଥିଲୁ କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇ ଆସି ଏଠି ଆମର ପଣା ଦିଆଯାଏ, ସଂକ୍ରାନ୍ତିରେ ପଣା ଦିଆଗଲା। ଆଉ ମା ତାରିଣୀ ଭବନ ଯେଉଁ ଲେଖା ହେଇଛି, ଆମର ଯାହା ହୁଏ ମା ତାରିଣୀଙ୍କ ନାଁରେ ହୁଏ। ଆଉ ମନ୍ଦିର ଏମିତି ସଜାସଜି ହେଇଥିଲା। ତ ଆହୁରି ଆଗକୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ମୋ ବୋଉ ସବୁ ଜିନିଷ ଯୋଗାଡ଼ କରି ରଖିଦେଉଥିଲା, ନନା ଯେମିତି ଯେମିତି କହିଥିଲେ। ତାପରେ ପୂଜା ହେଇଥିଲା। ସନ୍ଧ୍ୟାବେଳକୁ ମାଆଙ୍କୁ ଧାନରେ ଗମ୍ଭୀରରେ ରଖାଗଲା। ସକାଳେ ପୁଣି ପୂଜା ହେଲା, ସୂର୍ଯ୍ୟ ପୂଜା ହେଲା, ତାପରେ ଗୋମାତାଙ୍କ ପୂଜା ହେଲା। ତାପରେ ମାଆଙ୍କୁ ଧାନରୁ ଯେଉଁ ରଖାଯାଇଥିଲା ଗମ୍ଭୀରରେ, ତାଙ୍କୁ ମାଆଙ୍କୁ ଗାଧେଇ ସ୍ନାନ ପାଇଁକା ତାଙ୍କୁ ନିଆଗଲା। ତା ଚୁଆ ତେଲ, ଗଙ୍ଗାଜଳ, ଯାହା ଯାହା ସବୁ ନନା ଯେମିତି ଯେମିତି କହିଲେ, ସେମିତି ସେମିତି ତାଙ୍କର ପୂଜା ପାଇଁ, ଯେଉଁ ସ୍ନାନ ପାଇଁ ବ୍ୟବସ୍ଥା କରାଯାଇଥିଲା। ତାପରେ ସମସ୍ତେ ମାଆଙ୍କୁ ସ୍ନାନ କରାଇଲେ। ଆଉ ସୁନା ରୂପା ଯିଏ ଯାହା ଦେବା କଥା ଦେଇକି ମୋ ବାପା ବୋଉ ଯାଇକି ମନ୍ଦିର ମୁଣ୍ଡି ମାରି ଆସିଥିଲେ। ଆଉ ମାଆଙ୍କୁ ତାପରେ ଆସ୍ଥାନକୁ ଦିଆଯାଇଥିଲା। ଭିଡ଼ିଓ କେମିତି ଲାଗିଲା?